Good morning everyone. ଆଜି ଆମେ ସପ୍ତମ ଶ୍ରେଣୀର ତୃତୀୟ ଚାପ୍ଟର ପଢିବା, ବିଜ୍ଞାନର କଣ? ଜୀବ ଜଗତର ସଂଗଠନ। ତାହେଲେ ଆମେ ଜାଣିଛେ, ପୃଥିବୀରେ କଣ ରହିଛି? ବସ୍ତୁ ରହିଛି କଣ? ଦି ପ୍ରକାର। ଗୋଟେ ହଉଛି କଣ? ସଜୀବ ବସ୍ତୁ। ଆଉ ରହିଛି କଣ? ନିର୍ଜୀବ ବସ୍ତୁ। ତ ନିର୍ଜୀବ ବସ୍ତୁରେ କିଏ କିଏ ଗଲେ? ଆମର ପଢା ହଉଛି, ରହିଲା ଭୌତିକ ବିଜ୍ଞାନ ଆଉ ରାସାୟନିକ ବିଜ୍ଞାନ ପଢିଲା। ଯାହାର ଜୀବନ ନାହିଁ ପଦାର୍ଥ, ଆମେ ସବୁ ପଢିଲେ। କିନ୍ତୁ ଆମେ ଯୋଉ ରହିଲା, ଆଉ କଣ ରହିଲା? ସଜୀବ ବସ୍ତୁ। ସଜୀବ ବସ୍ତୁ କହିଲେ କଣ ରହିଲା? ଯାହାର ଜୀବନ ଅଛି ବା ଜୀବନ ଅଛି। ତାହେଲେ ଜୀବନ ଅଛି କାହାର? ଜୀବ ଜଗତରେ ଜୀବନ କାହାର ଅଛି? ପ୍ରାଣୀର ଅଛି। ଆଉ କାହାର ଅଛି? ଉଦ୍ଭିଦର ଅଛି। ତାହେଲେ ସେ ପ୍ରାଣୀ ଯୋଉ ରହିଲେ, ପ୍ରାଣୀ କହିଲେ ବା ଉଦ୍ଭିଦ କହିଲେ, ତାକୁ ଆମେ କଣ କହିଲେ? ଜୀବ ଜଗତ କହିଲେ। ତାହେଲେ ପ୍ରାଣୀ, ଉଦ୍ଭିଦ। ପ୍ରାଣୀ କାହାକୁ କହିଲେ? ପଶୁ ପକ୍ଷୀ ରହିଲା କି ଆମେ ମନୁଷ୍ୟ, ବିଭିନ୍ନ କଣ ଛୋଟ ଛୋଟ ଅଣୁଜୀବ ସବୁ ରହିଛି ଆମର। ତା ସହିତ ତାକୁ ଆମେ ସଜୀବ କହିଲେ। ସଜୀବ କହିଲେ କଣ? ଯିଏ ଗୋଟେ ଜାଗାରୁ କଣ ହଉଛି, ଆଉ ଗୋଟେ ଜାଗାକୁ ଚାଲିକି ଯାଇପାରୁଛି ବା ଗତି କରି ଯାଇପାରୁଛି। କିନ୍ତୁ ଯେତେବେଳେ ଉଦ୍ଭିଦ କହୁଛେ, କଣ ହଉଛି? ଯେ ଗୋଟେ ଜାଗା ଠିଆ ହବ, ମାନେ ହାତ ଏମିତି ଟେକିବନି। ତା ମାନେ କଣ? ଡାଳ ତା ଶାଖା ପ୍ରଶାଖା କଣ କରିବ? ବଢେଇବ। ତାର ମଧ୍ୟ ଜୀବନ ଅଛି, କିନ୍ତୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗା କଣ ଯାଇପାରିବ ନାହିଁ। ତାହେଲେ ଆମେ ଜାଣିଗଲେ ଜୀବ ଜଗତର ବିଷୟରେ କଣ ରହିଲା। ଗୋଟେ ରହିଲା ଜୀବ ଜଗତରେ କିଏ କିଏ ରହିଲେ? ପ୍ରାଣୀ ଜଗତ ରହିଲା, ତା ସହିତ ଆଉ କିଏ ରହିଲା? ଉଦ୍ଭିଦ ଜଗତ ଦାଢେଇ ଯାଉଛି। ତାହେଲେ ଆଜି ଆମେ ପଢିବା ସେ ପ୍ରାଣୀ ଜଗତର ଗୋଟେ ଜିନିଷ କଣ? କୋଷ ବିଷୟରେ ପଢିବା। କୋଷ କଣ? ତାହେଲେ ଦେଖ, ମୁଁ ଗୋଟେ କହୁଛି। ମନେକର ଅଛି କଣ? ଇଟା। ଇଟା ନଉଛେ, ଇଟାକୁ ଯୋଡି ଦେଲା ପରେ ଯୋଉ ଆମ ଘର ତିଆରି ହଉଛି, ଇଟାକୁ ଯୋଡ଼ିଲା ପରେ କଣ ହଉଛି? କାନ୍ଥ ହଉଛି ବା ୱାଲ ହଉଛି। ତାପରେ କାନ୍ଥ ହେଲା ପରେ ଗୋଟେ କକ୍ଷ ହଉଛି ବା ଗୋଟେ କଣ ହଉଛି? ରୁମ୍ ହଉଛି। ରୁମ୍ ହେଇସାରିଲା ପରେ କଣ ହବ? ରୁମ୍ କେତେ ଗୁଡିଏ ମିଶିଲେ କଣ ହଉଛି? ଘର ବା ଗୋଟେ ବଡ ଘରରେ ପରିଣତ ହଉଛି। ସେଇଭଳି ଆମେ ଦେଖିବା, କୋଷ ରହିଲା। କୋଷକୁ ମିଶେଇଲେ କଣ ହବ? ଗୋଟେ ଟିସୁ ହବ। ଟିସୁ ଗଲା ପରେ ଟିସୁ ମିଶି କଣ ହବ? କେତେ ଗୁଡିଏ ଟିସୁ ମିଶି ଅଙ୍ଗ ସୃଷ୍ଟି ହବ। ଅଙ୍ଗ ଯେପରି କଣ? ହାତ, ଗୋଡ ହଉ କି ମୁଣ୍ଡ ହଉ, ବିଭିନ୍ନ ପ୍ରକାର ଅଙ୍ଗ ଯୋଉ ରହିଲା ଆମର, ସେ ଅଙ୍ଗ ସୃଷ୍ଟି ହେଲା। ଅଙ୍ଗ ସୃଷ୍ଟି ହେଲା ପରେ କଣ ହେଲା? ସମ୍ପୂର୍ଣ୍ଣ ଶରୀର ବା ବଡି ତିଆରି ହଉଛି। ତାହେଲେ ଆମେ ଜାଣିଗଲେ। ତାହେଲେ ଆମେ ଏଠୁ କଣ ଜାଣିଲେ? ତାହେଲେ ଆମେ ଯିଏ ପଚାରିବ କୋଷ କଣ, କୋଷ ତମେ କଣ କହିବ ନା ଶରୀରର କ୍ଷୁଦ୍ରତମ ଏକକ। କଣ କହିବ? କ୍ଷୁଦ୍ରତମ ଏକକ। କ୍ଷୁଦ୍ରତମ ଏକକ କହିଲେ କଣ? ଶରୀର ଟିସୁ ଯାହାକୁ ଆମେ କହୁଛେ ନା, ସରି, ସେଲ୍ କହୁଛେ ବା କୋଷ କହୁଛେ। ତାହେଲେ କୋଷକୁ ମିଶିକି କଣ ହେଲା? କୋଷରୁ ଟିସୁ, ଟିସୁର ଅଙ୍ଗ, ଅଙ୍ଗରୁ ଶରୀର। ତାହେଲେ ଶରୀରର ସବୁ କ୍ଷୁଦ୍ର ଏକକକୁ ଆମେ କଣ କହିଲେ? କୋଷ କହିଲେ। ତାହେଲେ ଏଇ କୋଷ ଯୋଉ କହିଲେ, ଏଇ କୋଷ କାହାକୁ କାହାକୁ ନେଇ ଗଠିତ ବା କୋଷ ଭିତରେ କି କି ଅଙ୍ଗିକା ସବୁ ରହିଛି, ସେଇ ବିଷୟରେ ଆମେ କଣ କରିବା? ଅବିକା ପଢିବା। ତାହେଲେ ଦେଖିବା, ପ୍ରଥମେ କୋଷ କତିକି ଆସିବା। କୋଷ କଣ? କୋଷର ଆବିଷ୍କାର କିଏ କରିଥିଲେ? ସାଇଣ୍ଟିଷ୍ଟ, ତାଙ୍କ ନାଁ ହଉଛି କଣ? Robert Hooke. Robert Hooke କଣ କରିଥିଲେ? କୋଷର ଆବିଷ୍କାର କରିଥିଲେ। ତାହେଲେ ଆସିବା। ତାହେଲେ କୋଷର ପ୍ରଥମ ଅଙ୍ଗିକା ଯୋଉ ରହିଲା, କୋଷ ଭିତରେ କଣ କଣ ରହିଲା? କୋଷ ଝିଲ୍ଲି ଫାଷ୍ଟ ପଢିବା। ତାହେଲେ ଦେଖ ଯେ କଣ, ମନେକର ମୁଁ ଆଉ ଗୋଟେ ସେଲ୍ କରିବି। ଆଉ କଣ ନେଲି? କୋଷ ନେଲି ଗୋଟେ। କୋଷ ନେଲି ଯେତେବେଳେ, କୋଷ ଝିଲ୍ଲି କାହାକୁ କହିଲେ ଆମେ? କୋଷର ବାହ୍ୟତମ ଏଇ ଯୋଉ କଭରଟା, ତାକୁ ଆମେ କଣ କହିଲେ? କୋଷ ଝିଲ୍ଲି। ତାହେଲେ କଣ ରହିଲା ଇଏ? ତାହେଲେ କଣ ରହିଲା? କୋଷ ଭିତରେ ଯେତେ ସବୁ ଅଙ୍ଗିକା ରହିଲା ବା ଆମେ ପଢିବା ଗୋଟେ ଗୋଟେ ଭିତରୁ ଅଛି କଣ କଣ ଅଙ୍ଗିକା ଅଛି, ସେ କଣ କରିବ? ସେମାନଙ୍କୁ ସୁରକ୍ଷା ଦବ ବା କଣ କରିବ? କଭର କରିକି ବା ଘୋଡେଇକି ରଖିବ। ଆରି ଭିତରେ ସବୁ କଣ, କୋଷର ବିଭିନ୍ନ ଉପାଦାନ ସବୁ ବା ଅଙ୍ଗିକା ସବୁ ରହିବେ। ତାହେଲେ ୟାକୁ କୋଷ ଝିଲ୍ଲି କଣ କୁହାଗଲା? କୋଷର ବାହ୍ୟତମ କଭରକୁ ଆମେ କଣ କହିଲେ? କୋଷ ଝିଲ୍ଲି କହିଲେ। ତାହେଲେ ପଢିବା, ତାପରେ ଜାଣିବା କଣ? କୋଷ ଭିତ୍ତି ବିଷୟରେ ଜାଣିବା। କୋଷ ଭିତ୍ତି କଣ ନା, ତମେ ଦେଖିଥିବ, ଯେତେବେଳେ ବଜାରକୁ ଯାଉଛ କିଣିବା ପାଇଁ, ଗୋଟେ କଣ ଆଳୁ 500 କିଲୋ କି ଆଉ କଣ ପରିବା, ଛୋଟ ବାଇଗଣ ଆଣ କି ଧନିଆ ଆଣିଲ କି ଯାହା କିଛି ଜିନିଷ କିଣିଲ, ଦୋକାନ ତମକୁ କଣ ଗୋଟେ ଜରି ଟିକେ ଛୋଟଟେ ଦେଇଦେଲା। ତାକୁ ମନେକର ଭାବ ତମେ କଣ? ଗୋଟେ କୋଷ ଝିଲ୍ଲି। ତା ଭିତରେ କଣ ହେଲା? ସବୁ ଜିନିଷ ଯାହା କିଣିଲେ, ସବୁ କଣ ଯୋଉ ମେଟେରିଆଲ କିଣିଲେ, ତା ଭିତରେ ରଖିଦେଲେ। ରଖିଦେଲେ ତାକୁ ଭାବିବ କଣ ତମେ? କୋଷ ଝିଲ୍ଲି, ସେ ଯୋଉ ଜରିଟାକୁ। ତାପରେ କଣ ହବ ନା, ତମେ ଯଦି ଅଧିକା ଆଣିବ, ଆଳୁ ମନେକର ଗୋଟେ କିଲୋ ନେଇ ଆଇଲ କି ପିଆଜ ଅଧିକା ନେଇ ଆଇଲ, ତାହେଲେ କଣ ହବ? ସେ ଯୋଉ ଜରି ଆଣିଥିବା, ସେ ଜରି ଛିଣ୍ଡିଯିବ। ସେଥିପାଇଁ ଦୋକାନୀ କଣ କରେ? ଆଉ ଗୋଟେ ଜରି ଦେଇଦିଏ। ଦେଇଦେଲେ କଣ ହବ? ସେଇଟା ଆଉ କଣ ଛିଣ୍ଡିବ ନାହିଁ। ତାହେଲେ ଅଧିକା ଜିନିଷ ଆଣି ଆଣିପାରିବା। ସେଇଭଳି କୋଷ ଭିତ୍ତି କଣ ନା, ସେଇ ଯୋଉ ଜରି ରହିଲା, ମୁଁ ଯେମିତି କହୁଥିଲି, ତା ଉପରେ କୋଷ ଝିଲି ଉପରେ ଆଉ ଗୋଟିଏ କଣ ଥାଏ? ଆବରଣ ଥାଏ। ଆବରଣ ଥାଏ କଣ ପାଇଁ? ସେ ଆହୁରି ଷ୍ଟ୍ରଙ୍ଗ କରିବ କୋଷକୁ, ଆହୁରି କଣ ମଜବୁତ କରିବା ପାଇଁ ଇଏ ରହିଥାଏ। ଇଏ ତାହେଲେ କୋଉଠି ଦେଖାଯାଏ? ଏ ଯୋଉ କୋଷ ଝିଲିଟା ନା, ପ୍ରାଣୀ କ୍ଷେତ୍ରରେ ଦେଖାଯାଏ। ପ୍ରାଣୀର ଯୋଉ କୋଷ ସବୁ ରହିଲା, ତା ଭିତରେ କଣ କୋଷ ଝିଲି ରହିଲା। ତ ଉଦ୍ଭିଦର ବି କୋଷ ଝିଲି ରହିଥାଏ। କୋଷ ଝିଲି ସହିତ କୋଷ ଭିତ୍ତି ମଧ୍ୟ ରହିଥାଏ। କାହା କାହା ପରି? କୋଷ ଝିଲି ଉପରେ ଗୋଟିଏ ଆବରଣ ରହିଥାଏ। କାହିଁକି ନା ସେ ଗଛ କଣ କରିଥାଏ? ଷ୍ଟ୍ରଙ୍ଗ ବା ଟାଣ କରିଥାଏ କୋଷ। ଦେଖିବ, ଗଛରେ ଯେତେବେଳେ ହାଣି କଟିଲା ବେଳେ କେତେ ଟାଣ ଥାଏ। କିନ୍ତୁ ମଣିଷର ଆମେ ହାତ କାଟିଦେଲେ ଛୁରୀରେ ବି କଟି ଯାଉଛି। ସେଥିପାଇଁ ଟାଣ ପାଇଁ ତା ଉପରେ କଣ ଥାଏ? କୋଷ ଭିତ୍ତି କଣ ରହିଥାଏ। ଠିକ ଅଛି, ତାହେଲେ ଆଗକୁ ଯିବା। ତାହେଲେ ଆମେ ଜାଣିଗଲେ କଣ କୋଷ ଝିଲି ଆଉ କୋଷ ଭିତ୍ତି ବିଷୟରେ। ତାପରେ ଆଗେ ଆଉ କଣ ରହିଲା? ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ କଣ ରହିଛି? ଇଏ କୋଷ ଭିତରେ ରହିଛି। କୋଷ ଭିତରେ କଣ ରହିଲା? ଫାଷ୍ଟ ମାଇଟୋକଣ୍ଡ୍ରିଆ ରହିଲା। ତାହେଲେ ଆର କାମ କଣ ନା, ଇଏ କୋଷ ଯୋଉ ରହିଲା, କୋଷକୁ କଣ କରିବ ନା ଶକ୍ତି ଯୋଗେଇବ। କୋଷରେ ଯୋଉ ସବୁ କାର୍ଯ୍ୟ କରିବ ଅଛି, ବିଭିନ୍ନ ଉପାଦାନ ସବୁ ରହିବ ତା ଭିତରେ, ତାଙ୍କୁ ସମସ୍ତ କଣ କରିବ ଇଏ? ତା ଭିତରେ ଶକ୍ତି ଦବ। ତାକୁ କଣ କୁହାଯାଏ? ସେଥିପାଇଁ କୋଷ ଯୋଉ ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର, କୋଷର କଣ କୁହାଯାଏ? ଶକ୍ତି କେନ୍ଦ୍ର କୁହାଯାଏ। ଇଏ କଣ ଦେଇଥାଏ? ଏଟିପି ଦେଇଥାଏ ବା ଶକ୍ତି ଯୋଗାଇଥାଏ। କଣ କୋଷକୁ କଣ କରିଥାଏ? ଶକ୍ତି ଯୋଗାଇଥାଏ। ସେଇ ତାପରେ ଦେଖିବ, ତାପରେ କଣ ରହିଥାଏ ନା, ଦେଖ, ମନେକର ମୁଁ ଏଇଟା କଣ କରୁଛି? ତମକୁ ପଢଉଛି। ମନେକର ପଢେଇବା କାମ, ପଢେଇଲା ବେଳେ କୋଉ କାହାର ଅଧିକ କାମ ହଉଛି? ମୁଁ କଣ କୋଉଠି କଣ ବୁଲୁଛି, ବେଶୀ ଯିବା ଆସିବା କରୁଛି କି? ଗୋଡର କି ହାତର କାମ ନାହିଁ। କାହାର କାମ? ପାଟିର ବା ଜିଭର। ଜିଭ ହଲେଇକି କଣ ହଉଛି? କାମ ଶକ୍ତି ଦଉଛି। ଅଧିକା ଶକ୍ତି କୋଉଥିରେ ଲାଗୁଛି? ଏଇଠି ଜିଭରେ ଲାଗୁଛି। ସେହିପରି ମନେକର ଜଣେ ବ୍ୟାଡମିଣ୍ଟନ ଖେଳୁଥିବ, କୋଉଥିରେ ଲାଗିବ? ହାତରେ ଲାଗିବ। ଜଣେ ରେସିଂ ସାଇକେଲ ଚଲାଉଛି, କଣ ଗୋଡରେ, କି ରନିଂ କରୁଛି, କଣ ଗୋଡରେ ଶକ୍ତି ହଉଛି। ସେଥିପାଇଁ କଣ ହୁଏ? ଶକ୍ତି ଯୋଗାଇକି, ଏଇ ସବୁ ଶକ୍ତି ପାଇଁ କିଏ ଯୋଗାଏ? ଆମେ ପଢିଲେ ଏଇଠି ମାଇଟୋକଣ୍ଡ୍ରିଆ ଯୋଗାଉଛି। ମନେକର ଦେଖ, ସପୋଜ କଣ ନା, ମୁଁ ମନେକର ଅବିକା ଗପୁଛି, କଥା କହୁଛି, କଥା କହୁଛି, ମୋ ଜିଭ କଣ ହଉଛି? ହଲୁଛି। ଅବିକା ଶକ୍ତି ହେଇଯାଏ। ସବୁ ଯାକ ଶକ୍ତି କୋଉଠି କାମରେ ଲାଗୁଛି? ଏଇ ଜିଭରେ ଲାଗିଲା। ମନେକର ମୁଁ କଣ କରିବି? ଏଇ ଯୋଉ ମାଇଟୋକଣ୍ଡ୍ରିଆ ଯୋଉ ଶକ୍ତି ହୁଏ, ଇଏ ଆମର କଣ ମାନେ ଶରୀରର ବିଭିନ୍ନ ପାର୍ଟ ଅଛି। କାହିଁକି ନା ସେଲ୍ ଟା କଣ ଗୋଟେ ଜାଗାରେ ଅଛି? କଣ ସେଲ୍ ହାତରେ ଅଛି, ଏପଟ ହାତରେ ବି ଅଛି। ଶରୀରର ସବୁ ଜାଗାରେ କଣ ଅଛି? ଅଲଗା ଅଲଗା ସେଲ୍ ଭରିପୂର୍ଣ୍ଣ। କାହିଁକି ନା ଆମ ଶରୀର ଗଠନ କୋଉଥିରେ? ସେଲ୍ ରେ ଗଠିତ ବା କୋଷରେ ଗଠିତ। ତାହେଲେ ମନେକର ଅବିକା ମୁଁ ଜିଭ ଏଇଯା କାମ କରୁଛି, ମୁଁ ଯାହା ଗପୁଛି, ମୁଁ ପଢଉଛି, କଣ ହଉଛି? ଜିଭ କାମ କରୁଛି। ତ ଏଇଯା ଜିଭରେ ମଧ୍ୟ ସେଲ୍ ଅଛି। ସେଇ ସେଲ୍ ରେ ମଧ୍ୟ କଣ ଅଛି? ଯୋଉଠି ସେଲ୍ ଅଛି, ସେଠି କିଏ ଅଛି? ମାଇଟୋକଣ୍ଡ୍ରିଆ ଅଛି। ମାଇଟୋକଣ୍ଡ୍ରିଆ ଅଛି ବା ଏଠି ଅଛି। ସେ କଣ ଶକ୍ତି ଦଉଛି। ମନେ ଜିଭ ଏମିତି ଏମିତି କରୁଛି, କିଛି ସମୟ, ମନେ ତମକୁ 5-10 ମିନିଟ୍ କି ଅଧଘଣ୍ଟା ଏମିତି ପଢେଇଲା ପରେ କଣ ହବ? ଆସ୍ତେ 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 ସେଠି ଏଟିପି କଣ ଶକ୍ତି ସରିବ। ତାହେଲେ କଣ ହବ? ଆଉ ମୁଁ କଥା କହିପାରିବିନି। କିନ୍ତୁ ଏହା ହୁଏ ନାହିଁ। କାରଣ କାହିଁକି ହୁଏ ନାହିଁ? କାହିଁକି ଏମିତି ହବା ପାଇଁ ତାହେଲେ ଏଠି ଏଠି ସରିଯାଉଛି, କଣ ଶକ୍ତି ସରିଯାଉଛି। ସେଥିପାଇଁ ପୁଣି ଏଠି କଣ ଦରକାର? ଶକ୍ତି ଦରକାର। ସେଥିପାଇଁ କିଏ କରେ ନା ଗୋଟେ ପରିବହନ ହୁଏ। କଣ ଶରୀରର ବିଭିନ୍ନ ଜାଗାରେ କଣ ଅଛି? ଆମର ସେଲ୍ ଅଛି, ତା ସହିତ କଣ ରହିଛି? ଶକ୍ତି ରହିଛି। ତ ଶରୀରର ବିଭିନ୍ନ ଅଙ୍ଗରୁ, ମନେକର ଅବିକା ମୁଁ ପଇସା କଣ କାମ ହେଇଛି ଜିଭର, ତ ଜିଭକୁ ଶକ୍ତି କିଏ ଦବ? ସବୁ ଯାକ ଶକ୍ତି ଜଣେ ପରିବହନ କରି ଆଣିକି ଜିଭ ପାଖକୁ ପହଞ୍ଚେ। ସିଏ ହଉଛି କିଏ? ସେ ଗଲ୍ଗି ପିଣ୍ଡ। ଗଲ୍ଗି ପିଣ୍ଡର କାମ କଣ? ପରିବହନ କରିବ ଏ ଯୋଉ ଶକ୍ତି। ମନେକର ଜଣେ ବ୍ୟାଡମିଣ୍ଟନ ଖେଳୁଛି, ତ ହାତର ଅଧିକା କାମ ଲାଗୁଛି। ତ ହାତ ଥକି ଯିବନି ଯେମିତି, ସେଥିପାଇଁ କଣ କରିବ? ସବୁ ଯାକ ଶକ୍ତି ସିଏ କଣ କରିବ? ଆଣିବ ସବୁ ଶରୀର ବିଭିନ୍ନ ଜାଗାରେ ଆଣିକି ସେ ହାତକୁ ଶକ୍ତି ଦବ। ସେ ଅଧିକ ସମୟ ଧରି କଣ କରିପାରିବ? ଖେଳି ପାରିବ। ତାହେଲେ ଆମେ ଏଇଠି କଣ, ତାହେଲେ ପରିବହନ କାମ କିଏ କଲା? ଗଲ୍ଗି ପିଣ୍ଡ। ଗଲ୍ଗି ପିଣ୍ଡ ମଧ୍ୟ ମୁଖ୍ୟ ଭୂମିକା ରହିଛି। ଇଏ ମଧ୍ୟ କଣ ରହିଛି? ସେଲ୍ ଭିତରେ ରହିଛି। ସେଲ୍ ଭିତରେ ଆର ମୁଖ୍ୟ କାମ ହଉଛି କଣ କରିବ? ପରିବହନ କାମ।